ଟ୍ରେନ୍ରେ ଆସାମ ପୁଡୁଚେରୀରେ ବିଜେପି ତାମିଲନାଡୁରେ ଡିଏମ୍କେ ରିଟର୍ଣ୍ଣ କେରଳରେ ବାମ ଦଳ ବେଙ୍ଗଲରେ ଦିଦିଙ୍କ ହାଟ୍ରିକ୍ ମୁଖ୍ୟ ବିରୋଧୀ ଭାବେ ବିଜେପିର ବିଗ୍ ଏଣ୍ଟ୍ରି ବାମ କଂଗ୍ରେସ ସଫା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଉଡ଼ାଇଲେ ଧଚିଆ ଟ୍ରେନ୍ରେ ଆଗୁଆ ପରେ ବେଙ୍ଗଲରେ ଟିଏମ୍ସି କର୍ମୀଙ୍କ ଶୋଭାଯାତ୍ରା ତାମିଲନାଡୁରେ ସେଲିବ୍ରେସନ୍ କଲେ ଡିଏମ୍କେ କର୍ମୀ ଏତଲା ରୁଜୁ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କ କୋଭିଡ୍ ସମୀକ୍ଷା ଦେଶର ମାନବ ସମ୍ବଳ ପରିସ୍ଥିତି ନେଇ କଲେ ସମୀକ୍ଷା ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳିପାରେ କୋଭିଡ୍ କେୟାର ଦାୟିତ୍ୱ ପ୍ରଭାବଶାଳୀ କୋଭିଡ୍ ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତାବ ମେ 5ରୁ ସାରା ଓଡ଼ିଶା ଲକ୍ଡାଉନ୍ ବୁଧବାର ସକାଳଠୁ ମେ 19 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ସକାଳ 6ରୁ 12ଟା ଯାଏଁ ଗ୍ରୋସରୀ ଓ ପନିପରିବା କିଣିବାକୁ ଅନୁମତି ଶନିବାର ଓ ରବିବାର ବଳବତ୍ତର ରହିବ ସଟ୍ଡାଉନ୍ ଲକ୍ଡାଉନ୍ରେ ଚାଲିବ ଜରୁରୀ ସେବା ନିର୍ବାଚନ କାର୍ଯ୍ୟକୁ ଅନୁମତି ଜାରି ରହିବ ଟେଷ୍ଟିଂ ଓ ଟିକାକରଣ ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ମନ୍ଦିର ଭିତରକୁ ଭକ୍ତଙ୍କୁ ମନା ଗାଁରେ ଜଗିବେ ସରପଞ୍ଚ ଏବଂ ସାମ୍ବାଦିକଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରି କହିଲେ କୋଭିଡ୍ରେ ଅନବରତ କର୍ତ୍ତବ୍ୟ ପାଳନ କରୁଛନ୍ତି ଜର୍ଣ୍ଣାଲିଷ୍ଟ 6944 ଜଣଙ୍କୁ ସ୍ୱାସ୍ଥ୍ୟ ବୀମା ଓ ମୃତ୍ୟୁକାଳୀନ ବୀମା ରାଶି ଘୋଷଣା